ପଡ଼ିଛି ନଦୀ ବନ୍ଧ। ଭୟରେ ନଦୀକୂଳିଆ ଅଞ୍ଚଳବାସୀ ଆଗକୁ ବର୍ଷା ଦିନ ଆସୁଥିବାରୁ ଭୟ ଓ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 13 ନମ୍ବର ୱାର୍ଡର ସୁଡ଼ୁସୁଡ଼ିଆ ସାହି ଦେଇ ପ୍ରବାହିତ ହେଉଛି ବୈତରଣୀ ନଦୀ। ଏଠାରେ ନଦୀ କୂଳରେ କୌଣସି ଆଡ଼ିବନ୍ଧ ନାହିଁ, ତେଣୁ ନଦୀ ବଢ଼ିବା ମାତ୍ରେ ଗାଁରେ ବସେ ପାଣି। ଗାଁ ଜଳମଗ୍ନ ହୋଇପଡ଼ୁଥିବା ବେଳେ ଚାଷ ଜମି ବି ପାଣିରେ ବୁଡ଼େ, ନଷ୍ଟ ହୁଏ ଫସଲ। ନଦୀ ପାଣିଟା ଯେତେବେଳେ ରଘୁଚାପ ହେଉଛି ସେତେବେଳେ ନଈ ପାଣିଟା ଆମ ଆଡ଼ିବନ୍ଧ ନାହିଁ ତ ଟୁଟେଲ ସାର ଘରଦ୍ୱାର ଭାସି ଯାଉଛି। ଆମେ ଭାରି ହୀନସ୍ଥା ହେଉଛି, ଆମ କଥା କିଏ ବୁଝୁନାହାନ୍ତି। ସରକାରୀ କହୁଥିଲେ ତୁମର ପଟା, ତହସିଲଦାର କହୁଥିଲେ ତୁମର ପଟାପତର ନାହିଁ। ଆମର ଯେଉଁ ପଇସାଟି ଆସିଥିଲା ସେ ପଇସାଟି ଫେରିଯାଇଛି, ଆମକୁ ଦିଆଯାଉନି। ବର୍ଷା ହେଲେ ଆପଣ ପାଖରେ ଦେଖିପାରିବେ, ଏପଟେ ଅଛି ଆମର ଗୋଟେ ଘାଇ ଅଛି, ସେ ଘାଇରେ ପାଣି ଟୋଟାଲି ଯାଇକି ସେ ଗାଁଟା ସାରା ପଶୁଛି। ସେ ପରିବାର ଲୋକ ଯେତିକି ଗାଁରେ ସାରା ଲୋକ ରହୁଛନ୍ତି 200-300 ଲୋକ, ସେ ପୁରା ଜଳବନ୍ଦୀ ଘର ଭିତରେ ରହୁଛନ୍ତି, ତ ସେମାନେ ଦୁନିଆ ରୋଗର ଶିକାର ହେଉଛନ୍ତି। ଛୁଆପିଲା ବହିପତ୍ର ଭାସି ଯାଉଛି, ଲୋକଙ୍କ ଖାଦ୍ୟ ପଳାଉଛି, ଘରଦ୍ୱାର ଭାଙ୍ଗି ଯାଉଛି, ବାରମ୍ବାର ସେ ଜିନିଷ ହେଉଛି। ତାପରେ ସେ ଆମେ ଚାହୁଁଛୁ ଯଥାଶୀଘ୍ର ଯେଉଁ ଆଡ଼ିବନ୍ଧ କଲେ କିଛି ନହେଲେ ଗରିବ ଲୋକ 30-40 ପରିବାର ଅଛନ୍ତି ସେ ଟିକେ ବଞ୍ଚିକି ରହିପାରିବେ। ବର୍ଷା ହେଲେ ନଦୀରେ ବଢ଼ି ଆସେ, ତେଣୁ ଏଠାରେ ବନ୍ଧ ନିର୍ମାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଛି। ନଦୀ କୂଳରେ ଥିବା କଚ୍ଚା ଘର ମାଟିରେ ମିଶେ, କିନ୍ତୁ ଏମାନଙ୍କୁ କୌଣସି ପ୍ରକାର ସହାୟତା କିମ୍ବା କ୍ଷତିପୂରଣ ମିଳେନି। ବର୍ଷ ବର୍ଷ ହେଲା ନଦୀକୂଳ ମୁକୁଳା ପଡ଼ିଥିବାରୁ ବନ୍ଧ ବାନ୍ଧିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଏ ଦିଗରେ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଗରିବ ଲୋକମାନେ ଗାଈ ଗୋରୁ ଛେଳି ମେଣ୍ଢା ଧରିକି ରହିଛନ୍ତି, ଘରଦ୍ୱାରେ ଯେତେବେଳେ ପାଣି ପଶିଯାଏ ସେମାନେ ରାଜରାସ୍ତା ଉପରେ ଯାଇକି ରୁହନ୍ତି, ପାଖଆଖରେ ସ୍କୁଲ ଫିସ୍କୁଲରେ ଯାଇକି ରୁହନ୍ତି। ପ୍ରଶାସନିକ ସାହାଯ୍ୟ ସହଯୋଗ ତ ସେପରି ଆମ ଆଖି ଦେଖିବାର କିଛି ନାହିଁ, କିନ୍ତୁ ଲୋକମାନେ ଆଜ୍ଞା ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ସେ ସମୟଟା କାଟନ୍ତି। ବର୍ଷା ହେଲା କ'ଣ ଆଜ୍ଞା ଲୋକଙ୍କ ମୁଣ୍ଡରେ ଚିନ୍ତା, ନଦୀ ବଢ଼ିଲା କ'ଣ ଆଜ୍ଞା ଆଡ଼ି ମନ୍ଦିରେ ବସିକି ସେ ଲୋକମାନେ ଚାହିଁଥାନ୍ତି କେତେବେଳେ ପାଣି ପଶିବ, ଆମେ କେମିତି ରକ୍ଷା ପାଇମୁ, ଏଇ ଚିନ୍ତା ଭିତରେ ଆଜ୍ଞା ସେ ଦିନଟି କାଟନ୍ତି। ମୁଖ୍ୟ ଜିନିଷ ହେଲା ଏଠି ଆଡ଼ି ମନ୍ଦିରଟି ଦରକାର, ଗରିବ ଲୋକଙ୍କ ପାଇଁ ଘର ଖଣ୍ଡ ଗୋଟେ ଛପର ଖଣ୍ଡ ଗୋଟେ ଦରକାର। ଆମେ ଯେତେବେଳେ ନୂଆ ମ୍ୟୁନିସିପାଲିଟି ଇଲେକ୍ସନ୍ ସରିଲା ପରେ ଲୋକାଲ କାଉନସିଲର ମୋ ପାଖକୁ ଆସିଥିଲେ, ମୁଁ ଇରିଗେସନ୍ ଡିପାର୍ଟମେଣ୍ଟର ଏସିଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କୁ ବି କହିଥିଲି କାଉନସିଲରଙ୍କୁ, ସେଠି ସିଏ ଯାଇକି ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ ଏବଂ SDOଙ୍କୁ ପଠାଇକି ସେ ଜାଗାଟାକୁ ତର୍ଜମା କରିଥିଲେ କ'ଣ ହେଇଛି ଘରେ, ଏବଂ ସେମାନେ କହିଥିଲେ ଯେ ସାର୍ ଯାହା ରିକ୍ୱାୟାରମେଣ୍ଟ ଅଛି ବିଫୋର୍ ରେନି ସିଜିନ୍ ଆମେ କରିଦେବୁ। ତ ପୁଣି ଆଜିକା ଡେଟ୍ରେ କ'ଣ ସ୍ଥିତି ଅଛି, ମୁଁ ଏସିଙ୍କ ସହିତ କଥା ହେଲା ପରେ ଇରିଗେସନ୍ ସହିତ ଯାହା ବି ଅସୁବିଧା ହେଇଥିବ ଆମେ ହୋପ୍ଫୁଲି ଆମେ ତାକୁ ରିପେୟାର କରିଦେବୁ, ଲୋକଙ୍କର କିଛି ଅସୁବିଧା ନହୁଁ ସେ ଜିନିଷ ଆମେ ଧ୍ୟାନ ଦେବୁ। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ମନରେ ଛନକା ପଶେ, ତେବେ ବର୍ଷା ଦିନ ଆରମ୍ଭ ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି ତାହାକୁ ଅପେକ୍ଷା। କେନ୍ଦୁଝର ଆନନ୍ଦପୁରରୁ ସତ୍ୟଚ୍ୟୁତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।